ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଜାଣିବା ଆଜିର ସବୁ ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି, କ'ଣ ସବୁ ବଡ଼ ଖବର ଗୁଡ଼ିକ ଆସିଛି ମାତ୍ର 3 ମିନିଟ୍ରେ। ମାତ୍ର 3 ମିନିଟ୍ରେ ଆପଣମାନେ ସବୁ ମୁଖ୍ୟ ଖବର, ସବୁ ବଡ଼ ଖବର ଏବଂ ସମସ୍ତ ଖବର ଜାଣିପାରିବେ। ତେବେ ଆସନ୍ତୁ ଜାଣିବା। ଶୋଇ ପଡ଼ିଲା ଡ୍ରାଇଭର, ସେଥିଯୋଗୁଁ ଘଟିଲା ଗୋଟେ ବଡ଼ ଅଘଟଣ। ଶୋଇ ପଡ଼ିଲା ଡ୍ରାଇଭର, ସେଥିଯୋଗୁଁ ବ୍ରିଜ ଉପରୁ 50 ଫୁଟ ତଳକୁ ଖସି ପଡ଼ିଲା ବସ। ଏହି ଘଟଣାଟି ହେଉଛି ମଧ୍ୟପ୍ରଦେଶର ଖାରଗୋନ ଠାରେ, ଯେଉଁଥିରେ କି ଗୋଟେ ବସରେ 45 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ବସଟି ମଧ୍ୟପ୍ରଦେଶର ସଠାନରୁ ଇନ୍ଦୋରଟିକୁ ଯାଉଥିଲା ଏବଂ ଯାଉଥିବା ବେଳେ ବ୍ରିଜ ଦେଇକି ଅତିକ୍ରମ କରୁଥିବା ବେଳେ ଡ୍ରାଇଭରଙ୍କୁ ପଲକ ନିଦଟି ଆସିଥିଲା, ଯାହାଦ୍ୱାରା ବସଟି ବ୍ରିଜ ତଳୁ ଖସି ଯାଇଥିଲା, ଯାହାଦ୍ୱାରା 15 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 25 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ନରମିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ନରମ ଆଭିମୁଖ୍ୟ ପୋଷଣ କରିବାକୁ ଯାଇକି 254ଟି ସାମଗ୍ରୀ ଉପରେ ପାଲଟା ଶୁଳ୍କ କମାଇଛନ୍ତି। ଏହା ଭାରତ ପାଇଁ ପ୍ରଯୁଜ୍ୟ। ଏଥିଯୋଗୁଁ ଭାରତର କଫି, ଚା, ଫଳ, କାଜୁ, ମସଲା ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 50 ପ୍ରତିଶତରୁ 0 ପ୍ରତିଶତକୁ କମିବ ବୋଲି ଏ ସମ୍ପର୍କରେ ଅବଗତ ଥିବା ଅଧିକାରୀମାନେ କହିଛନ୍ତି। ମାନେ ଟ୍ରମ୍ପ ଯେଉଁ 50% ତାରିଫ ଲଗାଇଥିଲେ, ତାହା ଏବେ ଶୂନ ହେବାକୁ ଯାଉଛି ଏସବୁ କୃଷି ଜାତୀୟ ସାମଗ୍ରୀ ଉପରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ହାରିବା ପରେ ବିଜେଡି ଦଳ ଭିତରେ ବିଭ୍ରାଟ ଲାଗିଛି। ବିଜେଡି ଦଳ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଦଳରେ ଥିବା ନାରୀ ନେତ୍ରୀ ଏଲିନା ଦାସ ଏବେ ଖୋଲାଖୋଲି ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରାଜୟ ପରେ ଅସଜଡ଼ା ବିଜେଡିକୁ ସଜାଡ଼ିବା ପାଇଁ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ରାଉତ ପାଣ୍ଡିଆନ ଦଳରେ ଯୋଗ ଦେବାକୁ ନେଇକି ଚର୍ଚ୍ଚା ଏବେ ଜୋର ଧରିଛି। ପରବର୍ତ୍ତୀ ଖବର, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଓଡ଼ିଶାର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶୀ ସୁଧାର ଆସିନାହିଁ, କିନ୍ତୁ ତାଙ୍କ ଇନ୍ଦ୍ରିୟମାନ ଏବେ ଠିକ୍ ସେ କାମ କରୁଛି। ସେ କଥା ମଧ୍ୟ ଶୁଣୁଛନ୍ତି ଏବଂ ଆଖି ଏବଂ ମୁଣ୍ଡ ହଲାଇ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଡାକ୍ତରଙ୍କର ଏହି କଥା ଶୁଣି ପ୍ରଶଂସକମାନଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଛି ଏବଂ ପ୍ରଶଂସକମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଏସ୍ବିଆଇ ତରଫରୁ ଆସିଲା ବଡ଼ ଖବର। ଡିସେମ୍ବର 1, 2025 ଠାରୁ ଏସ୍ବିଆଇ ତାର ଏମ୍ କ୍ୟାସ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ଏସ୍ବିଆଇରୁ ବନ୍ଦ କରିବାକୁ ଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଘୋଷଣା କରିଛି ଯେ 30 ନଭେମ୍ବର 2025 ପରେ ଏସ୍ବିଆଇ ଏବଂ ୟୋନୋ ଲାଇଟ୍ରେ ଅନଲାଇନରେ ଏମ୍ କ୍ୟାସ୍ ପଠାଇବା ଏବଂ ଦାବି କରିବାର ସୁବିଧାଟି ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। ମଙ୍ଗଳବାର ରାତିଠାରୁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିବାକୁ ଯାଉଛି। ମାନେ ମଙ୍ଗଳବାର ରାତିଠାରୁ ରାତିରେ ଶୀତର ପ୍ରକୋପ ଟିକିଏ କମିବ, କିନ୍ତୁ 30 ତାରିଖ ଠାରୁ ପୁଣି ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ଏବଂ 30 ତାରିଖ ଠାରୁ ପୁଣି ରାଜ୍ୟରେ ଶୀତର ପ୍ରକୋପ ଜୋରଦାର ଭାବେ ରହିବ ବୋଲି ସୂଚନା ମିଳୁଛି। ଦିଲ୍ଲୀ ଲାଲକିଲ୍ଲାଠାରେ ବିସ୍ଫୋରଣ ଘଟାଇଥିବା ଡାକ୍ତର ଉମରର ସାଙ୍ଗ ଅମୀରକୁ ଗିରଫ କଲା ଏନ୍ଆଇଏ। ଏନ୍ଆଇଏର ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ବିସ୍ଫୋରଣରେ କାରଟି ଯେଉଁ ୟୁଜ୍ ହୋଇଥିଲା, ହ୍ୟୁଣ୍ଡାଇର i20 କାରଟି, ତାହା ଅମୀର ରସିଦ ଅଲିଙ୍କ ନାମରେ ରେଜିଷ୍ଟର ଥିଲା। ସିଏ ହେଉଛନ୍ତି ଉମରର ସାଙ୍ଗ, ତେଣୁ ତାଙ୍କୁ ଏନ୍ଆଇଏ ଗିରଫ କରିଛି। ପରବର୍ତ୍ତୀ ଖବର, ନିଜ ଜାଲରେ ନିଜେ ଫସିଲା ଭାରତ। ପିଚ୍କୁ ସ୍ପିନିଂ ଟ୍ରାକ୍ କରିବା ପରେ ବି ଭାରତ ମ୍ୟାଚ୍ଟିକୁ ହାରିଯାଇଛି। ସାଉଥ ଆଫ୍ରିକା ପ୍ରଥମ ଇନିଂସରେ ପଛରେ ରହିବା ସତ୍ତ୍ୱେ ବି ଦ୍ୱିତୀୟ ଇନିଂସରେ ଲଢ଼େଇ କରିକି ଭାରତକୁ 124 ରନ୍ର ଟାର୍ଗେଟ୍ ଦେଇଥିଲା, କିନ୍ତୁ ଭାରତ 124 ରନ୍ର ଟାର୍ଗେଟଟିକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ଭାରତ 93 ରନ୍ରେ ଅଲ୍ ଆଉଟ୍ ହୋଇଛି ଏବଂ ମ୍ୟାଚ୍ଟିକୁ ହାରିଛି। ସାଉଥ ଆଫ୍ରିକା 1-0 ସିରିଜରେ ଆଗେଇ ରହିଛି। ରାଇଜିଂ ଷ୍ଟାର୍ସ ଏସିଆ କପ୍ରେ ପୁଣି ଥରେ ଅପମାନିତ ହେଲା ପାକିସ୍ତାନ। ରାଇଜିଂ ଷ୍ଟାର୍ସ କପ୍ ଏସିଆ କପ୍ରେ ପୂର୍ବ ଭଳି ଭାରତର ରାଇଜିଂ ଷ୍ଟାର୍ସ ଟିମ୍ ମଧ୍ୟ ପାକିସ୍ତାନ ସହିତ ହାତ ମିଳାଇ ନାହାନ୍ତି। ତେଣୁ ପୁଣି ଥରେ ପାକିସ୍ତାନ ଅପମାନିତ ହୋଇଛି।